ଭରଭଦ୍ରେ ନାବାଳିକାକୁ ପାଞ୍ଚ ଦିନ ଧରି ଦୁଷ୍କର୍ମ ଘଟଣା ଚିକିତ୍ସାଧୀନ ଅବସ୍ଥାରେ ପୀଡ଼ିତାଙ୍କ ମୃତ୍ୟୁ 25 ତାରିଖରୁ ନିଖୋଜ ଥିଲେ ନାବାଳିକା। ଅଭିଯୋଗ ପରେ ବି ଏତଲା ରଖିନଥିଲା ପୋଲିସ। ହାଇକୋର୍ଟରେ ପିପିଲି ଉପନିର୍ବାଚନ ସମ୍ପର୍କିତ ମାମଲା ସମୟ ନେଲେ ନିର୍ବାଚନ କମିଶନ। ମେ 7ରେ ପରବର୍ତ୍ତୀ ଶୁଣାଣି। କରୋନା ପାଇଁ ନିର୍ବାଚନ ସ୍ଥଗିତ ରଖିବାକୁ ହୋଇଥିଲା ଆବେଦନ। ଦଶମ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶ ପାଇଁ ପ୍ରକ୍ରିୟା ଆରମ୍ଭ। ସବୁ ସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ପିଲାଙ୍କ ବିବରଣୀ ମାଗିଲେ ଡିଇଓ। ବୋର୍ଡ ଦ୍ୱାରା ନିର୍ଦ୍ଧାରିତ ଫର୍ମାଟରେ ବିବରଣୀ ପ୍ରସ୍ତୁତ ଲାଗି ନିର୍ଦ୍ଦେଶ। ଆଇଏଫ୍ଏସ୍ ଅଭୟ ପାଠକ ଚାକିରିରୁ ବିଦା। ବାଧ୍ୟତାମୂଳକ ଅବସର ସୁପାରିଶ ଉପରେ ମୋହରବାଲିରେ ରାଷ୍ଟ୍ରପତି। 1987 ବ୍ୟାଚ୍ ଆଇଏଫ୍ଏସ୍ ଅଭୟକାନ୍ତ ପାଠକ ସରକାରୀ ପଦବୀର ଅପବ୍ୟବହାର କରିଥିବା ଅଭିଯୋଗ। ଆଇପିଏଲ୍ କ୍ରିକେଟରେ ପଶିଲା କରୋନା। କୋଲକାତା ଟିମ୍ର 2 ଖେଳାଳି କରୋନା ପଜିଟିଭ। ଆଜି ହେବାକୁ ଥିବା ମ୍ୟାଚ୍ ସ୍ଥଗିତ। କରୋନାରେ ସ୍ୱାମୀଙ୍କ ମୃତ୍ୟୁ ପରେ ଜୀବନ ହାରିଲେ ପତ୍ନୀ। ନୟାଗଡ଼ ଟଙ୍ଗିପାଟଣାରେ ଅଭାବନୀୟ ଘଟଣା। କିଛିଦିନ ପୂର୍ବେ ଆଣ୍ଡାମାନ ନିକୋବରରୁ ଫେରିଥିଲେ ନବବିବାହିତ ଦମ୍ପତି। ରାଜ୍ୟରେ କରୋନା କାୟା। ଆଜି 8914 ସଂକ୍ରମିତ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1258 ପଜିଟିଭ। 4 ଜିଲ୍ଲାରେ 500 ଉପରେ ସଂଖ୍ୟା। ପୁଣି 5 ମୁଣ୍ଡ ନେଲା ମହାମାରୀ। ଏବଂ ଆଜିଠୁ ରାଜଧାନୀରେ 18 ବର୍ଷରୁ ଅଧିକଙ୍କୁ କୋଭିଡ୍ ଟିକାକରଣ। ସକାଳ 8ରୁ ଗୋଟାଏ ମଧ୍ୟରେ ନେଇପାରିବେ ଭ୍ୟାକ୍ସିନ୍। ସାମ୍ବାଦିକଙ୍କୁ ସମ୍ମୁଖ ଯୋଦ୍ଧା ଘୋଷଣା ପରେ ଟିକାକରଣ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା।